ଭାଇ ଦେଖିପାରୁଥିବେ ନାନ୍ ତଡ଼କା, ନାନ୍ ତଡ଼କା ହେଇଛି। ଗେଲୁ ଖାଇବା, ଆରାମ କର। ଗେଲୁ ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସମୟ 12 ବାଜିଲାଣି। ମୁଁ କିନ୍ତୁ ବାହାରିଛି ଟିକେ ମାଠି ଆଣିବାକୁ ଯିବାକୁ, ତ ଦାଦାଙ୍କର ଦରକାର ହେଇଛି। ଦାଦା ତ ଦୋକାନରେ ବ୍ୟସ୍ତ ରହୁଛନ୍ତି, ତ ତା ମାଠିଟା ଟିକେ ମୁଁ ବାସ୍ 4-5 କିଲୋମିଟର ଦୂର ହେବ ଆମ ଘରଠୁ, ତ ସେଠୁ ନେଇକି ପଳେଇ ଆସି ଯାଇ ତାପରେ ଆପଣମାନଙ୍କ ସହିତ କଥା ହେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ଟ୍ୟୁସନ୍ରେ ବସିଛି, କିନ୍ତୁ ଆଜି ଗୋଟେ ଆମ ପାଇଁ ସ୍ପେଶିଆଲ୍ ଦିନ, କାରଣ ଆମର 10ମ ପିଲା କ'ଣ କରୁଛନ୍ତି ନା, ଆଜି ଫିଷ୍ଟ କରୁଛନ୍ତି। ଫିଷ୍ଟ ମାନେ ଆଉ 4 ତ ପିଲା, ତ ତାଙ୍କର ଫିଷ୍ଟ ଆଉ ରୋଷେଇ କରିହେବନି, ତେଣୁକରି ଆମେ ବାହାରୁ ମଗେଇ ଦେଇଛୁ ନାନ୍ ଆଉ ତଡ଼କା, ମାନେ ସାଧା ଆଉ ସାଧା ତଡ଼କା ମଗେଇ ଦେଇଛୁ। ତ ଆମେ ଏବେ କାନ୍ଧାର ମୋର ଯିବୁ ନେଇକି ଆସିବୁ, ଆଉ ଆମେ 6 ବର୍ତ୍ତମାନ ତ ଏମାନେ କରିବେନି, ମାନେ ଅଲଗା ଡେରେ କରିବେ। ଆମେ ବାସ୍ ସେମାନେ 4, ଆମେ 2, 6 ଆମେ ଫିଷ୍ଟ କରିବୁ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଯିବା, ଆଗେ ସେଠୁ ନେଇକି ପଳେଇ ଆସିବା, ଟିକେ ଦୂର ବାଟ ଯିବା ପାଇଁ ଅନ୍ଧାର ରାସ୍ତା, ଚାଲନ୍ତୁ ଯିବା ନେଇକି ଆସିବା ଭଲ ଜିନିଷ, ତା'ପରେ ଖାଇବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ତ ଯାଉଛୁ ରାସ୍ତାରେ, ହେଇ ଦେଖିପାରୁଥିବେ କେତେ ଅନ୍ଧାର ହେଇଛି, ତ ଆମ ଗାଡ଼ିରେ ବି ଲାଇଟ୍ ନାହିଁ। ତ ଏଇଟା ପୁରା ନିଛାଟିଆ ଜାଗା, ଆମେ ଯେଉଁଠିକି ଆସିଛୁ ଆମ ଘରଠାରୁ 4-5 କିଲୋମିଟର ଦୂରରେ, ବାସ୍ କଟୁଆ ଜାଗାର ନା, ଭଲ ଖାଇବା ଟିକେ ହୁଏ, ସେଥିପାଇଁ ସେଠୁ ନାନ୍ ତଡ଼କା ମଗେଇଲେ ଭଲ ହେବ ଭାବିଲି। ନ ସାଲେପୁର ବି ଯାଇପାରିଥାନ୍ତୁ, କିନ୍ତୁ ଆମେ ଏଇଠୁ ଆଣିବା ପାଇଁ ଭାବିଲୁ। ପୁରା ନିଛାଟିଆ, ଅନ୍ଧାର, ଗାଉଁଲି ଏରିଆ ପୁରା, ଖାଇବା ଟିକେ ଶସ୍ତାରେ ଆଉ ଭଲ ଖାଇବା ମିଳେ ବୋଲି, ତ ସେଥିପାଇଁ ଆମେ ଆସିଛୁ। ଆପଣମାନେ ଦେଖନ୍ତୁ କେତେ ରାସ୍ତା ଅନ୍ଧାର ହେଇଛି, ମାନେ କିଛି ବି ମୋତେ ଦେଖାଯାଉ, ଆପଣମାନଙ୍କୁ ବି ଦେଖାହେଉନଥିବ ମୁଁ ଭାବୁଛି, ମୋତେ କିଛି ବି ଦେଖାହେବନି, କେବଳ ଅନ୍ଦାଜରେ ଚଲା ହେବ ସେ ଗାଡ଼ି। ବାଟରେ ସବୁ ଲାଇଟ୍ ଫାଇଟ୍ ଅଛି ଛକ ଜାଗାରେ, କିନ୍ତୁ ପ୍ରାୟତଃ ନିଛାଟିଆ ଆଉ। ମୋର ତ ଭୋଜି ହେଉଛି ବର୍ତ୍ତମାନ, ତ ଆଜି 10ମ ପିଲାଙ୍କର ଲାଷ୍ଟ ଭୋଜି ହିଁ, ତ ସମସ୍ତେ ହିଁ ଖାଇବା ପାଇଁ ବସିଛନ୍ତି, 4 ଯାକ, 4 ଆଉ ଦିଦି ତାଙ୍କୁ ବାଢ଼ିକି ଦେଉଛନ୍ତି। ଲକି, ଗେଲୁ ଆଉ ରୁଦୁ, କାନା, ଏଇଠି କାନା ଖାଉଛି, ଏଠି ଦିଦି ବାଢ଼ି ଦେଉଛନ୍ତି, ଏଠି ମୁଁ ବଇଛି ଆଉ। ମୋର କ୍ଲିପ୍ଟା ତ ମୁଁ କ୍ୟାମେରାମ୍ୟାନ୍ ହେଇଛି, ଆଉ ମୋ କ୍ଲିପ୍ କେମିତି ନେବି ନା କ'ଣ? ତ ହେଇ ଦେଖିପାରୁଥିବେ ନାନ୍ ତଡ଼କା, ନାନ୍ ତଡ଼କା ହେଇଛି। ଗେଲୁ ଖାଇବା, ଆରାମ କର। ଗେଲୁ ତ ଖାଇବା ଆରାମ କଲେ ସେମାନେ ହେଇ, ମାନେ ଏଇଟା ଲାଷ୍ଟ ଆମର ଫିଷ୍ଟ, ତ ରୋଷେଇବାସ କଲୁନି, କିନ୍ତୁ ସେମିତି କରି କରି ମାନେ ମଗେଇ ଖାଇଦେଲୁ। ତ ରୁଦୁର ଟିକେ ଲୁଣ ଦରକାର ହେଲା, କାନା ତାର ଏକ ଲୟରେ ଖାଉଛି, ଆଉ କିଛି ଶୁଣା ଶୁଣି କାନାର ହେଉଛି ଫୁଲ, ଆମର ସବୁ ହାଫ୍, କାନା କହିଲା ସାର୍ ମୁଁ ଟିକେ ଫୁଲ୍ ଖାଇବି ବୋଲେ, ହଉ ସେ ତାର ପଇସା ତା ହାତରୁ ଥିଲା, ଆମେ ଯେଉଁ ଖାଉଛୁ ସେମାନେ ପଇସା ଦେଇଛନ୍ତି, କାନା କହିଲେ ସାର୍ ଆମ ତରଫରୁ ଭୋଜି ମାନେ ଆମେ ପଇସା ଦେଉ। ଲୋପାମୁଦ୍ରା ଖାଉଛନ୍ତି, ମୁଁ ବି ସେମିତି ଖାଉଛି, ଲୁଣ କେମିତି ଦେଲ ଟିକେ, ଲୁଣ ଟିକେ ଦେଉନାହାନ୍ତି, ଭଲ ଲାଗୁଛି। ତ ଖାଇବା ମଝିରେ କଥାବାର୍ତ୍ତା ବି ଚାଲିଛି ଆମର, ସବୁ ଲୋକମାନେ କହୁଛନ୍ତି ଏଇଟା ମୋତେ ଟିକେ ଭଲ ଲାଗୁନି, ବାଇଆର ଭଲ ଲାଗେ, ମାନେ ବାଇଆ ଦୋକାନର ଯେଉଁ ଅଛି, ରୁଦୁ ସାର କିଛି କହୁନି ଆଉ, ଲକ୍ଷ୍ମୀ ମୋତେ ଠାରୁ ଯେ ସାର୍ ମୋର ଟିକେ ନିଅନ୍ତୁ ଖାଇଲା ବେଳେ, ମୁଁ ସାର୍ ଟିକେ ଖାଉଛି, ମୋତେ ସେମାନେ ଦେଖିବା ବେଳେ ଗେଲୁ ସାର୍ ଟିକେ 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 ଚଢ଼େଇ ଭଳିଆ ଖାଉଛି, ଖୁମ୍ପା ମାରୁଛି, ଗେଲୁ ସେ ଜରିଟା କାଢ଼ୁ ନା ଆଗରୁ ଖାଇନି, ଗେଲୁ ଟିକେ ରୁଦ୍ର କରି ରଗେଇଲାନି, ଗେଲୁ ମୁଁ କହିଲି ଗେଲୁ କାହିଁ ଗୋଟେ ନାମ ଖାଇ ମୁଁ ଜାଣିପାରୁନି, ରୁଦ୍ର ସିଏ ଖାଇନି ମ, ଇଏ କହୁଛି ମୁଁ ଖାଇନି, ତୁ ମୋଠ ବେଶୀ ଖାଇଲା ହେଲା ମୁଁ ଖାଇଛି, ସେ ନାନ୍ଟା କେମିତିଆ କହିଲୁ, ଏମିତିଆ ହେଲା,
15 ମିନିଟ୍ ପଜ୍ କର, ମୁଁ ଖାଇବାକୁ ଅସୁବିଧା ହେଉଛି, ମୁଁ ଖାଇବାରେ ଫୋକସ୍ କରିବିନି। ତାପରେ ଆମେମାନେ ଖାଇଦେବା କି।